ପିଲାମାନେ ତୁମେ ସବୁ କ'ଣ ଭଲ ପାଅ କି? ଖେଳିବାକୁ ଭଲ ପାଅ? ଗୀତ? ତୁମେ ଗୀତ ବୋଲିବାକୁ ଭଲ ପାଅ? ଓ ନାଚ ବି କରିବାକୁ ଭଲ ପାଅ? ଆରେ ବାଃ, ବଗିଚା କାମ ବି କର। କହିଲ କହିଲ ଆଉ କ'ଣ ଭଲ ପାଅ? କେଉଁଥିରେ ତୁମର ଅଧିକ ସଉକ ଅଛି କହିଲ? ନୂଆ ପୋଷାକ ପିନ୍ଧିବାରେ ତୁମ ଭିତରୁ କେତେ ଜଣଙ୍କର ସଉକ ଅଛି ଜାଣିବା? ଆରେ ବାଃ, ସମସ୍ତେ କ'ଣ ହାତ ଉଠେଇଲେଣି? ଆମେ କ'ଣ ପିଲାମାନେ ସବୁଦିନ ନୂଆ ପୋଷାକ ପିନ୍ଧିପାରିବା କହିଲ? କିନ୍ତୁ ହଁ, ସବୁବେଳେ ସଫା ପୋଷାକ ପିନ୍ଧିବା ନିହାତି ଦରକାର। ତୁମେ ତ ଶୁଣିଛ ଗପରେ ରାଜା କିପରି ନୂଆ ନୂଆ ପୋଷାକ ପିନ୍ଧିବାର ସଉକ ରଖି କେତେ ବଡ଼ ଅସୁବିଧାରେ ପଡ଼ିଲେ। ବୁଝିଛ ନା ନାଇଁ? ତେଣୁ ଆମେ ଗପରୁ କ'ଣ ଜାଣିଲେ ମୁଁ ଏବେ ତୁମକୁ ପଚାରିବି। କୁହ ତ, କ'ଣ ଶିଖିଲ ଗପରୁ? ହଁ, ଠିକ୍ କହିଲ। ରାଜା କିପରି ନିଜର କର୍ତ୍ତବ୍ୟକୁ ଭୁଲି ପୋଷାକ ପରିଚ୍ଛଦରେ ଅଧିକ ସଉକ ରଖିଥିଲେ ସେ ଏବଂ ଅସୁବିଧାରେ ପଡ଼ିଲେ, ଏ କଥା ତ ଆମେ ଜାଣିଲେ। କିନ୍ତୁ ତୁମମାନଙ୍କର କର୍ତ୍ତବ୍ୟ କ'ଣ କରି ପିଲାମାନେ? ହଁ, ଠିକ୍ କଥା କହିଲ। ତୁମେମାନେ ଏବେ ମନ ଦେଇ ପାଠ ପଢ଼ିବ, ଶୁଣିବ ଆଉ ଲେଖିବ। ମନ ଦେଇ ପାଠ ପଢ଼ିଲେ ସୁନା ପିଲା ହେବ। ଏବେ ଚାଲ ଆମେ ଆମର ପଠନ କାର୍ଯ୍ୟ କରିବା। ଧନ୍ୟବାଦ।